ଆମେ ତ ଜେଜ ଅମଳ ରହିଲୁଣି, ବାପା ଏକା ହେଲାଣି 75-80 ବର୍ଷ ପାଖାପାଖି ହେଲେଣି, କିନ୍ତୁ ଜେଜ ଅମଳ ଆମେ ରହି ରହି ଆସିଥିଲୁ। ଏଇଠି ଆମ ପିଲା ଛୁଆ ହେଲେ, ପାଠ ସାଠ ପଢ଼େଇଲୁ, ଭଲ ମନ୍ଦ କଲୁ। ଏଇଠି ଛୁଆ ପିଲା ଭଲ ମନ୍ଦ ବର୍ତ୍ତମାନ କଲେଜ ଦୁଆରକୁ ବି ମଡ଼େଇ ଦେଇଛୁ। କିନ୍ତୁ ଆମକୁ ଏମିତି ଅସୁବିଧାରେ ପକାଇଛନ୍ତି ସରକାର। ବର୍ତ୍ତମାନ ଆମକୁ ନାଳବନ୍ଧରେ ଯେଉଁ ଆମର ତାଳଦଣ୍ଡା ନାଳବନ୍ଧରେ ଆମେ ଯାଇକି ରହିପାରୁଥିଲୁ ବନ୍ୟା ଅବସ୍ଥିତ ଅବସ୍ଥିତିରେ, ବର୍ତ୍ତମାନ ଆମକୁ ଦରିଆ ମଝିରେ ରଖିଯାଇଛନ୍ତି। ଯେ କି ଆମକୁ ସରକାର ଆମକୁ ଜାଗା ଦେଇଛନ୍ତି ଯେ କି ସେଠି ଆମେ ରହିପାରିବୁ ନା ଆମ ପିଲା ଛୁଆଙ୍କୁ ବଞ୍ଚେଇ ପାରିବୁ, ନା ଆମେ ବଞ୍ଚିବୁ, ନା ଆମେ କେମିତି ରହିବୁ ସେଠି ଆଜ୍ଞା? ଅବସ୍ଥା ତ କ'ଣ ଅଛି ବର୍ତ୍ତମାନ ଆପଣ ନିଜେ ଦେଖିଲେ ଜାଣିପାରିବେ। ସେ ଜାଗାଟା ବର୍ତ୍ତମାନ ପାଣି ବନ୍ଦରେ ପୁରା ଘେରି ହେଇ ରହିଯାଇଛି। ଏଇଠି ତ ଆମେ ସୁଖରେ ଅଛୁ ବର୍ତ୍ତମାନ, ଏପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି। ଅନେକ ଲୋକ ଉଞ୍ଚା ସ୍ଥାନରେ ବି ଅଛନ୍ତି। ନାଳବନ୍ଧକୁ ଆମେ ସୁରକ୍ଷାରେ, ଆମେ ନାଳବନ୍ଧରେ ବି ସୁରକ୍ଷାରେ ଅଛୁ। ସ୍କୁଲ ଘର ଖଣ୍ଡିଏ ହାଇସ୍କୁଲ ଅଛି, ହାଇସ୍କୁଲ ମଧ୍ୟ ଆମେ ଯାଇପାରିଛୁ ସରପଞ୍ଚ ମାଧ୍ୟମରେ ଆଜ୍ଞା। ସେଇଠି ତିଆରି ହେଇଛି ଆଜ୍ଞା, ସେଇଟା ବୁଡ଼ି ଯାଇଛି ବର୍ତ୍ତମାନ, ପାଣି ବନ୍ଧରେ ଘେରିରେ ରହିଯାଇଛି ପୁରା। ସେଇଠି ରହିଲେ ବର୍ତ୍ତମାନ ଆମେ ବୁଡ଼ିଯିବୁ ଆଜ୍ଞା, ବୁଡ଼ିଯିବୁ। ଆମେ ବି ବଞ୍ଚି ପାରିବୁନି, ଆମ ଛୁଆଙ୍କୁ ବି ବଞ୍ଚେଇ ପାରିବୁନି। ପାର୍ବତୀନାଥ, ପାଣି ଆମ ଘର ଆସିକି ହେଲାଣି। ଯେଉଁ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ। ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ। ସିଏ ଯାଇକି ସବୁ ତାଙ୍କ ନାଳବନ୍ଧରେ ଅଛି। ସେ ଯେଉଁ ସେ ବଜାର କତିରେ ଯେଉଁ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳବନ୍ଧ ଉପରେ। ଏମିତିଆ ଟୁପ ଜାଗା, ଏମିତିଆ ଟୁପ ଜାଗା, ଯଦି ନଈ ମୁହଁରେ ଘର ହେଲା ଏମିତିଆ ହେଇଛି, ଆଉ କେମିତି ହେବ କ'ଣ? ତ ସେଠି ଆମର ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଯାଇଥିଲା, କରାଇଥିଲେ, ତ ସେଇଠି ଆମେ ଘର କରିଛୁ। କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ, ଆମେ ସେଇଠି ଆମେ ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା। ନିଶ୍ଚିନ୍ତ ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାର ଯେଉଁ ରାସ୍ତା ରହୁଛି ତାରତୋଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ, ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ। ତ ସେଥିପାଇଁ ବି ଆମେ ସବୁ ଲେଖିକିରି କଲେକ୍ଟର ମ୍ୟାଡ଼ାମକୁ ବି ଲେଖିକିରି ଆମେ ଅବଗତ କରାଇଛୁ। ନାଇଁ, ଥଇଥାନ ଏଇଥିପାଇଁ କରାଯାଇନଥିଲା, ଟିପି ସିଡ୍ୟୁଲ୍ ତରଫରୁ ତାଙ୍କର ଇଲେକ୍ଟ୍ରିଫିକେସନ୍ ହେଇନଥିଲା। ତାଙ୍କର ଆଗ ପଟଟା ଟିକେ ଡାଉନ୍ ରହୁଛି, ତାକୁ ମାଟି ପକା ହେଇକିରି କରାଯିବା ପାଇଁ ତାକୁ କରାଯାଇଥିଲା। ତ ୱିଦିନ୍ 1 ୱିକ୍ ଭିତରେ ସେଇଟା ଆମେ କରିବୁ। ବନ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ଆମେ କରିବୁ। ସେ ତାକୁ ବି ମୁଁ ନିଜେ ବି ଯାଇ ଭିଜିଟ୍ 2ଥର 3ଥର କରିଛି। ଆଉ ବି ଡ଼ି ଓ ସାର୍ ବି ଯାଇଥିଲେ, ତହସିଲଦାର ସାର୍ ବି ଯାଇଥିଲେ। ଆମେ ତାକୁ ନିଶ୍ଚିନ୍ତ ଖୁବ୍ ଶୀଘ୍ର କରାଇବୁ।